ଗ୍ରାମର ପ୍ରତ୍ୟେକ ଗରିବ ପରିବାରକୁ କାମ ଯୋଗାଇ ଦେଇ ସେମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିବା ନିମନ୍ତେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଆଇନ 2005ରେ ସରକାର ଲାଗୁ କରିଥିଲେ। ଆଉ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଗରିବ ଲୋକ କାମ କରିଥିଲେ ମଧ୍ୟ ସେ ତାର ହକ୍ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ତ୍ରିବଣପୁର ପଞ୍ଚାୟତର ଗୋବର୍ଦ୍ଧନପୁର ଗାଁରେ। ଏ ରାସ୍ତାରେ ଆମେ 2 ମାସ କାମ କରିଥିଲୁ, 3 ମାସ ଛୁଆ ପଇସା ମିଳିଛି ଆମକୁ 3500, ଆର୍ ବାକି ପଇସା ମିଳି ନାହିଁ। ପଇସା ମାଗିଗଲେ ପାସ୍ବୁକ୍ରୁ ଉଠେଇଲେ ଯାଇକରି ପଇସା ଦେମୁ, ପାସ୍ବୁକ୍ରେ ଦେଖିଲେ ପଇସା 10,000ରୁ ଉପରେ ଉଠିଛେ ଉଠାଇଛେ। ଦେଖ ଇନ ଏତିକି ପଇସା ଉଠିଛି ଆମେ ନାଇଁ ପାଇ, ଏଥିରେ ଗଲା ଏତିକି ପଇସା ଉଠିଛି ଆମେ ନାଇଁ ପାଇ, ଆମେ ନାଇଁ ଜାଣି। ମାଗ୍ରେଟ୍ କେରକେଟା ସମେତ 6 ପରିବାରର 15 ଜଣ ବ୍ୟକ୍ତି ଏହି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟକ୍ରମ 2 ମାସ ଧରି କରିଥିଲେ ମଧ୍ୟ ସେମାନେ ସେମାନଙ୍କର ହକ୍ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। କାହାକୁ 1,000, କାହାକୁ 500 ଏଭଳି ମିଳିଛି, କିନ୍ତୁ ସେମାନଙ୍କର ପାସ୍ବୁକ୍ କହେ ସେମାନଙ୍କର ପାସ୍ବୁକ୍ରୁ ସମସ୍ତ ପଇସା ଉଠେଇ ଠିକାଦାର ହରିଲୁଟ୍ କରିଛନ୍ତି। ମୋ ନାଁରେ ଏଇ ପାସ୍ବୁକ୍ଟା ଖୋଲିଛନ୍, ଆଉ ସେଇ ପାସ୍ବୁକ୍ଟା କେବେ ଖୋଲିଛନ୍ ସେ ପାସ୍ବୁକ୍ଟା ମୁଁ ଜାଣିନାହିଁ। ଆଉ ସେ ପାସ୍ବୁକ୍ରେ 11,500 ଉଠେଇଛନ୍। ତେଣୁ ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି କି ମାର୍ଗେଟ୍ କେରକେଟାଙ୍କ ସମେତ ଗାଁର ଯେଉଁ 15 ଲୋକ ଶ୍ରମ କରିଛନ୍ତି ସେମାନଙ୍କୁ ତାଙ୍କର ଉଚିତ ଶ୍ରମ ତୁରନ୍ତ ମିଳିବା ପାଇଁ, ଏବଂ ଯେଉଁ ଠିକାଦାରମାନେ ତାଙ୍କର ପଇସାକୁ ଲୁଟି ଖାଇଛନ୍ତି ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ବ୍ଲକର ବିଡ଼ିଓ ମହାଶୟ ବିଜୟ କୁମାର ସ୍ୱୟଂଙ୍କୁ ଫୋନ୍ ମାଧ୍ୟମରେ ଦାବି ଉପସ୍ଥାପନା କରନ୍ତୁ। ତାଙ୍କର ଫୋନ୍ ନମ୍ବର ହେଉଛି 9937453743। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶା ସେ ଇଣ୍ଡିଆ ଅନହେଡ଼କେଲି।